ଚଢ଼େଇ ତାର 5ଟି ଛୁଆଙ୍କ ସହିତ ମଧୁପୁର ଜଙ୍ଗଲରେ ରହୁଥିଲା। ସେହି ଜଙ୍ଗଲରେ 2ଟି ନିଷ୍ଠୁର ପକ୍ଷୀ ରହୁଥିଲେ। ସେଥିମଧ୍ୟରୁ ଗୋଟିକର ନାଁ ଚିଲ ଓ ଅନ୍ୟଟିର ନାଁ ଶାଗୁଣା। ଦିନକର ଘଟଣା। ପିଲାମାନେ, ତୁମେ ଘର ଛାଡ଼ି କୁଆଡ଼େ ବି ଯିବନି। ମୁଁ ଯାଉଛି। ତୁମମାନଙ୍କ ପାଇଁ ଜଙ୍ଗଲରୁ ମିଠା ମିଠା ଫଳ ଆଣି ଆସିବି। ମାମା, ମାମା, ମୋ ପାଇଁ ଗୋଟେ ପାଚିଲା ଆମ୍ବ ଆଣିବ। ବହୁତ ଦିନ ହେଲା ମୁଁ ପାଚିଲା ଆମ୍ବ ଖାଇନି। ମାମା, ମୋ ପାଇଁ ଗୋଟେ ପିଜୁଳି ଆଣିବ। ମୋର ପିଜୁଳି ଖାଇବାକୁ ଭାରି ଇଚ୍ଛା। ମାମା, ମୋ ପାଇଁ କୋଳି ଆଣିବ। ମୁଁ କୋଳି ଖାଇବି। ଆରେ, ତୁମ 2 ଜଣଙ୍କର କିଛି ଦରକାର ନାହିଁ କି? ମା, ମୋର କିଛି ଦରକାର ନାହିଁ। ତୁମେ ଯାହା ଆଣିବ ମୋର ତାହା ଚଳିବ। ଆଉ ତୋର କଣ ଦରକାର କି ରେ, ମୋ ଗେହ୍ଲା ପୁଅ? ମା, ମୋର କିଛି ଦରକାର ନାହିଁ। ହେଲେ ମୁଁ ତୁମ ସହିତ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯିବା ପାଇଁ ଚାହୁଁଛି। ଆରେ ମୋ ଗେଲୁ, ତୁ ତ ଏବେ ପୁରା ଛୋଟ ପିଲା। ତୁ କଣ ମୋ ସହିତ ଏତେ ବାଟ ଉଡ଼ି ଯାଇପାରିବୁ? ମା, ମୁଁ ଯାଇପାରିବି। ତୁମେ ମତେ ଖାଲି ତୁମ ସାଙ୍ଗରେ ନେଇଯାଅ। ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ଯିବୁ। ହେଲେ ତୁମେମାନେ ବହୁ ସାବଧାନରେ ରହିବ। ତାପରେ ମା ଚଢ଼େଇ ଓ ପୁଅ ସାନୁ ଚଢ଼େଇ ଜଙ୍ଗଲ ଆଡ଼କୁ ଉଡ଼ି ଚାଲିଲେ। ଆରେ, କଣ ଖାଲି ସେ ହାଡ଼ ଗୁଡ଼ାକ ଚୋବେଇ ଚାଲିଛୁ? ସେଥିରେ କଣ ଆଉ ମାଂସ ଅଛି? ଚାଲ ଚାଲ, ଜଙ୍ଗଲ ଆଡ଼କୁ ଯିବା। ଯଦି କୋଉ ଚଢ଼େଇ ମିଳିଯିବ, ତାହେଲେ ଆଜି ଖାଇବାଟା ବହୁତ ବଢ଼ିଆ ହେବ। ତୁ କଣ ଜାଣିଛୁ କହିଲୁ ଏ ହାଡ଼ ଚାଟିବାର ମଜା? ଆରେ, ଯେମିତି କୁକୁଡ଼ା ଝୋଳ ଖାଇସାରିବା ପରେ ହାତ ଚାଟିବାକୁ ଇଚ୍ଛା ହୁଏ, ମତେ ସେମିତି ମାଂସ ଖାଇସାରିଲା ପରେ ହାଡ଼ ଚାଟିବାକୁ ଭଲ ଲାଗେ। ବୁଝିପାରିଲୁ? ହଉ ହଉ, ଚାଲ ଯିବା। ଏବେ ଚଢ଼େଇ ମାନେ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିବେ। ଚାଲୁନୁ ଚାଲ। ତାପରେ ବି ବହୁ ଦିନ ହେଲା ଟିକେ ନଗଦ ମାଂସ ପାଟିରେ ବାଜିନି। ତାପରେ ଚିଲ ଓ ଶାଗୁଣା ଜଙ୍ଗଲ ଆଡ଼କୁ ଉଡ଼ି ଚାଲିଲେ। ଏପଟେ ମିନୁ ଆଉ ତା ପୁଅ ଆମ୍ବ ଗଛରେ ବସି ଆମ୍ବ ଖାଉଥାନ୍ତି। ପୁଅ, ଏ ଆମ୍ବ କେମିତି ଲାଗୁଛି? ମା, ଏ ଆମ୍ବ ତ ବହୁତ ମିଠା ଲାଗୁଛି। ଭାଇ କହିଥିଲା ତା ପାଇଁ ଆମ୍ବ ନେବାକୁ। ଆମେ ଗଛରୁ ହିଁ ଆଉ କିଛି ଆମ୍ବ ନେଇଯିବା। ହଁ ହଁ ପୁଅ, ଆମେ ସେଇଆ କରିବା। ଏ ଗଛରୁ ଆହୁରି ଆମ୍ବ ନେଇଯିବା। ମା, ଚାଲ ଘରକୁ ଫେରି ଯିବା। ବହୁତ ସମୟ ହେଲାଣି। ଘରେ ଭାଇ ଆମକୁ ଅପେକ୍ଷା କରିଥିବ। ହଁ ହଁ ପୁଅ, ଚାଲ ପଳେଇବା। କାହିଁକି ନା ଏବେ ଶିକାରୀ ଚଢ଼େଇ ଆସିବାର ସମୟ ହୋଇଗଲାଣି। ମା, ଏଇ ଶିକାରୀ ଚଢ଼େଇ କିଏ? ଆଉ ଏମାନଙ୍କର କାମ କଣ? ପୁଅରେ, ଏ ଶିକାରୀ ଚଢ଼େଇ ମାନେ ଆମ ପରି ଚଢ଼େଇ ମାନଙ୍କୁ ଧରି ନେଇ ମାରି ଖାଇ ଦିଅନ୍ତି ଓ ଆମେ ନଥିବା ବେଳେ ଆମ ଅଣ୍ଡାକୁ ମଧ୍ୟ ଚୋରି କରି ନେଇଯାଆନ୍ତି। ସେମାନଙ୍କ ଠାରୁ ଯେତେ ଦୂରେଇ ରହିବ ସେତେ ଭଲ। ହଉ ପୁଅ, ଚାଲ ଶୀଘ୍ର ପଳେଇବା। ମା, ଏମାନଙ୍କ ଠାରୁ ରକ୍ଷା କେମିତି ପାଇବା? ପୁଅରେ, ଏମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ବଳ ଏବଂ ବୁଦ୍ଧି ଥିବା ଦରକାର। ଏହାପରେ ସେ ମା ପୁଅ 2 ଜଣ ସେଠାରୁ ଚାଲିଗଲେ। ସେମାନେ ଯିବା ବାଟରେ ସେ ଶିକାରୀ ଚଢ଼େଇ ସେ ମା ପୁଅଙ୍କୁ ଦେଖିଦେଲେ। ଆରେ ଦେଖ ଦେଖ, ଗୋଟେ ମା ତା ଛୁଆ ସାଙ୍ଗରେ ଯାଉଛି। ଚାଲ ତାଙ୍କୁ ଧରିବା। ଆରେ, ତୁ ଯାଇ ତା ମାକୁ ଧର। ମୁଁ ତା ଛୁଆ କଥା ବୁଝୁଛି। ଏହାପରେ ଶାଗୁଣା ଓ ଚିଲ ସେମାନଙ୍କ ଉପରେ ଆକ୍ରମଣ କରିଦେଲେ। ପୁଅ, ପୁଅ, ତୁ ଏଠାରୁ ଚାଲିଯା। ଏ ଶିକାରୀମାନେ ଆମ ଉପରେ ଆକ୍ରମଣ କରିବାକୁ ଆସିଛନ୍ତି। ମା, ନାଇଁ ନାଇଁ, ଚାଲ ଆମେ ଏଠୁ ଜୋରରେ ଉଡ଼ି ଚାଲିଯିବା। ନାଇଁ ରେ ପୁଅ, ଆମେ ଜୋରରେ ଉଡ଼ି ପାରିବା ନାହିଁ। ସେମାନେ ବହୁତ ଶକ୍ତିଶାଳୀ, ବହୁତ ବଳୁଆ।
ତୁ ଘରକୁ ଯା ଆଉ ସମସ୍ତଙ୍କୁ କହିଦେବୁ ମା ଆଉ କେବେ ଫେରିବନି। ନା ନା ନା, ତୁମେ ଚାଲି ଯାଅ ଘରକୁ, ଏମାନେ ମତେ ନେଇ ଖାଇଯାଆନ୍ତୁ। ଆରେ ପୁଅ, କାଇଁ ଅମାନିଆ ହଉଛୁ କହିଲୁ? ମୋ କଥା ମାନ, ତୁ ଏବେ ଘରକୁ ଚାଲିଯା। ତାପରେ ଚଢେଇ ଛୁଆ ସେଠାରୁ ଚାଲିଗଲା ଓ ଦୁଇ ଶିକାରୀ ଚଢେଇ ସେ ମା ଚଢେଇକୁ ସେଠାରୁ ନେଇ ଚାଲିଗଲେ। ଆରେ ଚିଲ ଶୁଣ, ଏହାକୁ ଆଜି ସନ୍ଧ୍ୟାରେ ଖାଇବା, ପୁରା ମଜା ଆସିଯିବ। ଏପଟେ ଚଢେଇ ଛୁଆ ଘରେ ପହଞ୍ଚି ଅନ୍ୟ ଭାଇମାନଙ୍କୁ ସବୁ କଥା କହିଲା। କଣ ହେଲା? ସେ ଦୁଷ୍ଟ ଚଢେଇ ମାନେ ଆମ ମାକୁ ନେଇଗଲେ। ଚାଲ ସମସ୍ତେ ମିଶି ଆମ ମାକୁ ବଞ୍ଚାଇବାକୁ ଯିବା। ନାଇଁ ରେ ଭାଇ, ସେମାନେ ଆମଠାରୁ ବହୁତ ଶକ୍ତିଶାଳୀ। ଆମେ ତାଙ୍କୁ ବଳରେ ନ ହରାଇ ବୁଦ୍ଧିରେ ହରାଇବା। ତୁ କଣ କହିବାକୁ ଚାହୁଁଛୁ କହିଲୁ? ଆମେ ଏବେ କଣ କରିବା? ଭାଇ, ମୋ କଥା ଶୁଣ। ଚାଲ ଆମେ ଗୋଟେ ଜାଲ ନେଇକି ଯିବା ଆଉ ସେମାନଙ୍କ ଉପରେ ପକେଇ ଆମ ମାକୁ ଉଦ୍ଧାର କରିଦେବା। ହଁ ହଁ, ସେଇଆ କରିବା। ଚାଲ ଚାଲ, ଆଉ ଡେରି ନ କରି ଆମ ମାକୁ ରକ୍ଷା କରିବାକୁ ଯିବା। ଏହାପରେ ସେମାନେ ଗୋଟିଏ ଜାଲ ନେଇ ଶିକାରୀ ଚଢେଇଙ୍କ ପାଖକୁ ଗଲେ। ଭାଇ ଦେଖେ, ସେମାନେ ସେଠାରେ ବସିଛନ୍ତି। ଆଉ ଡେରି ନ କରି ଚାଲ ତାଙ୍କ ଉପରକୁ ଜାଲ ପକେଇଦେବା। ଧୀରେ ଧୀରେ, ପାଟି କରନି, ସମସ୍ତେ ଚାଲ ଏକାଠି ଯିବା। ଏହାପରେ ସେମାନେ ଧୀରେ ଧୀରେ ଯାଇ ଦୁଇ ଶିକାରୀ ଚଢେଇଙ୍କ ଉପରେ ଜାଲଟିକୁ ପକାଇ ଦେଲେ ଓ ମା ଚଢେଇଟିକୁ ଆଣି ସେଠାରୁ ଚାଲି ଆସିଲେ।